ମାନେ କୃଷି ବିଭାଗରୁ ଆସିଥିବା ଏକ ବଡ଼ ନିଯୁକ୍ତି ସୁଯୋଗ ବିଷୟରେ ଆମେ ଦେଖିବା ଏଠାରେ, ଯେକି ଓଡ଼ିଶାରୁ ଆସିଅଛି ଏଠାରେ ନିଯୁକ୍ତି ସୁଯୋଗ, କୃଷି ବିଭାଗରୁ ଆସିଅଛି, ଅର୍ଗାନାଇଜେସନ୍ ନେମ୍ ରହିଛି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଅଛି କୃଷି ବିଭାଗରୁ, ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏ ଓ ପଦବୀ, ଯାହାକି ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଛି ରିମାଇଣ୍ଡ ପାଇଁ ଆପଣଙ୍କୁ ପୁଣି ଥରେ ବନାଉଛି, 102 ପଦବୀ ଆସିଅଛି, 102 ପଦବୀ ଟୋଟାଲ ଅଛି। ଷ୍ଟାର୍ଟିଂ ଡେଟ୍ ଜୁଲାଇ 12ରୁ ହେବ, ଅଗଷ୍ଟ 12 ପର୍ଯ୍ୟନ୍ତ ରହିବ। ସାଲାରି ଏଠାରେ ରହିବ 44,900 ରହିବ ଦରମା, ପର୍ ମନ୍ଥ ଦରମା ରହିବ। ତାପରେ ଦେଖିବା ଏଠାରେ ସାଲାରି ଦେଖନ୍ତୁ 44,900। କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଇନ୍ ଏଗ୍ରିକଲଚର ଇଞ୍ଜିନିୟରିଂ, ଆପଣ ଯଦି ପାସ୍ କରିଛନ୍ତି କ୍ୱାଲିଫିକେସନ୍ ଏଠାରେ ମାଗିଛି। ତା ସହିତ ମାଗିଛି 21ରୁ 38 ଆପଣ ଯଦି ହୋଇଛି ବୟସ ସୀମା, ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଏଠାରେ 200 ଦେବାକୁ ପଡ଼ିବ, ଯାହାକି ଚେକ୍ ନୋଟିସ୍ ଆପଣ ମଧ୍ୟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରିଟର୍ନ ଟେଷ୍ଟ ଭିଭା ଭଏସ୍ ଟେଷ୍ଟ ମଧ୍ୟ ହେବ, ଅନଲାଇନ୍ରେ ରହିବ। ଆପ୍ଲାଏ ମୋଡ୍, ଯାହାକି ଓଡ଼ିଶାରେ ରହିବ ଜବ୍ ଲୋକେସନ୍, ଓଡ଼ିଶାରେ ହିଁ ରହିବ ଜବ୍ ଲୋକେସନ୍। ଓପିଏସ୍ସି ଏସ୍ସିରେ ଆପଣ ମଧ୍ୟ ଗଭର୍ଣ୍ଣ ଚେକ୍ କରିପାରିପାରିବେ। ଅଫିସିଆଲ ୱେବସାଇଟ୍ ମୁଁ ଦେଇଦେଇଛି, ଆପ୍ଲାଏ ଲିଙ୍କ ଆପଣ କ୍ଲିକ୍ କରିକି ଓପିଏସ୍ସିରେ ଆପଣମାନେ ଆବେଦନ କରିପାରିବେ।